हाय गाइस गुड मॉर्निंग गर्ल मु सुजा वेलकम करछु मो चैनल को सुजा लाइफस्टाइल केमिते छन आपन माने आशा करछु आपन माने भलो थिबे। तो एबे हमर सखळ सखळ उठिकी हम बहुत ता ऊपर कोन करूंती आउ आज हम पिंकी दे गला हम आज हमर संबर बने आबो। तो संबर पई परिया पत्र आ जा घर अछि तो हम गछर हमर सो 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 आ गया डाकिले तो मुझे शुणीदेली। तो आज आम सजना पर हम ताकि कौन जान थे आम ये सजना पर हम नगी चल गिया सजना से पारिया छोट लोक हाथ पाने देख मु तो पूरा गाथ चढ़ जी मुझे चढ़ी नहीं आज भी तब से वीडियो बंद कर देना कौन बोलू एक मिनट कर डाला भांगी दे मारे डाला भांगी दे छाड़ जहाँ सदन हो देख आम आते सदन मुझे ये कहीं उपरू चढ़ु थी गाचर को ये सारा सदन है देख आम के सदन है चल दि चल चल भिड़े बंद करो चल किलो पक दिया औषध औषध दे रुसना दे दूं मत और भल लगे तो जा खाली कर दूं भाई आज को औरत भल लगबो संभव औरत भल लगे देखौं छी हां त रुसना त औरत दी पड़ बसौं छी मोर औरत किंतु जे रुसना खाउ छ खाओ चलो औरत दे ले करियो सजना कौन अच्छी सजना बैगन पोटल आलू तापर आउ कौन सी अच्छी झुड़ंग अच्छी भेंडी अच्छी इतने संबर या बनवे आंध्र स्टाइल स्पेशल संबर समय तो टेस्टी होता है सबकि भूलीगल कौन के भिड सब भूलीगल तो ये आम समस्ते खाईपी खराब बड़े सब खाई पी सारी आम ए बाहरी काकटपुर जाऊँ आमर ज्वेलरी सप किसी कम अच्छी ज्वेलरी सप्रु कि किणवार अच्छी तो आज कौन किणा आकटपुर कौन सब हम आई भिडे सब आसो सब आस आपने जी भी आम चेल नुआ अच्छे प्लीज आम चेल को सब्सक्राइब करनी काकटपुर गले बहुत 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 बढ़िया हम आम ये ज्वेलरी सप्रे पहुंची जाइए समस्ते भितर अच्छा तो आम बाहर अच्छे ज्वेलरी सप्रे एम भिडियो फिडियो आलाउ ना तो ज्वेलरी सप भितर भिड करहलानी तो बाहर करें कौन आनी ज्वेलरी सप्रु नहीं आसे से देखी कौन आनी आ समे जहाँ भी जी भी आस समे भितर कौन किणाकि करते मोर सर किणाकि तो से सबूर बिल अच्छे तो पेमेंट पेमेंट कर भितर समस्त आसले देखिए कौन कौन किए कौन आनी दी सब भितर आसला बाहर ही देखे भितर देखे तो बाहर आस जिन सब किणा सरगला
ଆଉ ଦି ଜଣ ପଳେଇଲେ, ତାଙ୍କର କାମ ସରିଲା ଡେରି ହେଲା ବୋଲି ପଳେଇଲେ। ଅଛି ଦୋସା କଣ କଣ କିଣିଲୁ ଘରେ ଗଲେ ସବୁ ସେସବୁ କହିବି, କିନ୍ତୁ ଏବେ ଖାଇବା ପିଇବା ଖାଇବା ପିଇବା ସରୁ। ଆମର ସବୁ ଖାଇବା ପିଇବା ସରିଗଲା। ଆମ ଦେଇ ଦେଖ ଆମ ଦେଇ କ'ଣ ଆଣିଛି, ଆମ ଦେଇ ଗୋଟେ ମ୍ୟାଚିଂ ସ୍ୱେଟର ଆଣିଥିଲୁ, ଆମ ଦେଇ ବ୍ଲାଉଜ ଗୋଟେ ଆଣିଲେ। ସେଇଟା ଆମର କିଣାକିଣି ସବୁ ସରିଲା, ଏବେ ଆମେ ଘରକୁ ଯିବା ପାଇଁ ବାହାରିଲାଣୁ। ଏବେ ଆମେ ଘରକୁ ଯିବୁ, ଟାଇମ୍ ଆସିଗଲାଣି ଆମର, କେତେଟା 8 ବାଜିଗଲାଣି, ଆମେ 8 ବାଜିଲାଣି। ଏବେ ଆଣି ନେଇକି ଯିବ, ଛାଡ଼ିବନି ଶାଢ଼ୀ ଶାଢ଼ୀ ଗଛ ଇଆ ଆମ ଭାଇ ଭାଇଙ୍କର କି ଚାହାଣି ଦେଖ, ବାଙ୍କ ଚାହାଣି। ଏବେ ଆହୁରି କାମ ସରିନି, ଆହୁରି ବି ଟିକେ କାମ ଅଛି। ଗୋଟେ ଟ୍ରେଲରରେ ଶାଢ଼ୀ ଦିଆହେଇଛି, ଶାଢ଼ୀ ସବୁ ନେଇକି ଏବେ ଯିବୁ। ଏବେ ଚାଲ ଟ୍ରେଲର ପାଖରେ ଯିବା, ଚାଲ ଆମ ମାର୍କେଟ ରାତିରେ କେମିତି ଦେଖାହେଉଛି, ପୁରା ରଙ୍ଗୀନ ରଙ୍ଗୀନ। ଆମ ରାତିରେ ପୁରା ମାର୍କେଟଟା ପୁରା ରଙ୍ଗୀନ, ପୁରା କଲରଫୁଲ ମାର୍କେଟ ଆମର। ତ ମୁଁ ମାର୍କେଟରୁ ଆଣିଛି ଏଇଟା, କ୍ୟାମେରାମ୍ୟାନ୍ ଟିକେ ପାଖକୁ ନେଇ ଆସ କ୍ୟାମେରାଟା। ମୁଁ ଯାଇଥିଲି ଯେଉଁ ସୋରୁମ୍ ଯାଇଥିଲି ସେଇଟା, ମୁଁ ଏଇଟା ଆଣିଛି। ଆଉ ବି କେତେ କ'ଣ ଅଛି ଯେଉଁଟା ମୁଁ ଆଣିଛି ଏଇଟା, ଆଉ ଆମ ଦେଇ ଆଣିଛନ୍ତି ଗୋଟେ ଇୟରିଂ ଆଣିଛନ୍ତି ଆମ ଦେଇ, ମୋର ଏଇଟା। ତାପରେ ଆମ ପିସ୍ ଯାଇଥିଲେ, ଆମ ଜଗାଙ୍କ ବୋଉ, ଜଗାଙ୍କୁ ଜାଣିଥିବେ, ସେ ଯାଇଥିଲେ ଆମ ପିସ୍ ଆଣିଛନ୍ତି ଯେଉଁ କ'ଣ, ସିଏ ବି ଗୋଟେ ଇୟରିଂ ଆଣିଛନ୍ତି, ତାଙ୍କର ଗୋଟେ ଇୟରିଂ, ଆମ ପିଙ୍କି ଦେଇଙ୍କର ଗୋଟେ ଇୟରିଂ, ଆଉ ମୋର ଏଇଟା ମଙ୍ଗଳସୂତ୍ର। ତ ସମସ୍ତଙ୍କର ଏଇସବୁ ଜିନିଷ ଆସିଛି। ତାପରେ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ, ତ ମୁଁ ଭିଡ଼ିଓ ମାନେ ଯାଇଥିଲି କାକଟପୁର, ଯାଇଥିଲି ଯିବାର ହେଇଗଲାଣି କେତେ ଦିନ, 10 ଖଣ୍ଡେ ହେଇଗଲାଣି, 8-10 ହେଇଗଲାଣି। କିନ୍ତୁ ଆଜି ଭିଡ଼ିଓ ଏଯାଏ ପୋଷ୍ଟ ହେଇନଥିଲା, ସେଦିନ ଭିଡ଼ିଓ ସବୁ ଫୋନ୍ରେ ଥିଲା। ତ ଆଜି ନେଟ୍ ସବୁ ବହୁତ ବଳିଥିଲା, କହିଲେ ନେଟ୍ ବହୁତ ବଳିଛି, ତ ଗୋଟେ ଭିଡ଼ିଓ ପ୍ରାଇଭେଟ୍ କରିଦେବା। ମୁଁ କହିଲେ ହଉ କର, ଗୋଟେ ଦେଖିଲା ବେଳକୁ ଭିଡ଼ିଓରେ ଏଣ୍ଡିଂ ହେଇନି କ'ଣ। ମୁଁ ଖାଲି କହିଛି ମାର୍କେଟ ଯାଇଥିଲି, କହିଛି ମୁଁ ଘରକୁ ଗଲେ ଦେଖେଇବି ମୁଁ କ'ଣ କ'ଣ ଆଣିଛି। ତ ମୁଁ ଘରକୁ ଆସିଲି, କାମ ବ୍ୟସ୍ତରେ ଆଉ କିଛି କରିହେଲାନି, ସେଦିନ ଭିଡ଼ିଓ ଏଣ୍ଡ ହେଇପାରିଲାନି। ଯେଉଁଦିନ ଭିଡ଼ିଓ କରୁ ସେଦିନ ଯଦି କମ୍ପ୍ଲିଟ୍ ନ କରିଛ ତ ଆଉ ମନେ ପଡ଼ିବନି, ହେଇପାରିବନି। ତ ଭିଡ଼ିଓ ପୋଷ୍ଟ କରିବାକୁ ଗଲାବେଳକୁ ଭିଡ଼ିଓର ଏଣ୍ଡିଂ ହିଁ ହେଇନି, ତ କହିଲେ ଭିଡ଼ିଓର ଏଣ୍ଡିଂ ହେଇନି। ତ ଏବେ ଟାଇମ୍ ଆସିଗଲାଣି, 10:30 ରାତି ହେଲାଣି। ତାପରେ ମୁଁ ଗାଁରେ ବି ନାହିଁ, ମୁଁ ଗାଁରୁ ଆସିଛି ହେରି କୋଲକାତା, ଆସିଛି ହେରି ଏବେ କୋଲକାତାରେ ବି ଅଛି। ତ ମୁଁ ଆସିକି ଏଠି ଭିଡ଼ିଓ ପୋଷ୍ଟ କଲାବେଳକୁ ଭିଡ଼ିଓର ଏଣ୍ଡିଂ ହିଁ ହେଇନି, ତ ଏବେ ମୁଁ ଏବେ ଭିଡ଼ିଓର ଏଣ୍ଡ କଲି। ତ ଏବେ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଏଣ୍ଡ କରିବା ପାଇଁ ଏଇ ଭିଡ଼ିଓଟା ମୁଁ ଏଇଠି ବନେଇଛି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କ ମନ ଭଲ ଲାଗିଛି, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଇଚ୍ଛା ହେଲେ କାହାକୁ ସେୟାର କରିବେ, ଭଲ ଅଛି କି ଖରାପ ଅଛି କି ଯାହା କିଛି ବି। ଆଉ ମୋର ଏଇଟା କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ। ଦେଖା ହବ ନେକ୍ସଟ ଭିଡ଼ିଓରେ, ପହଞ୍ଚିଗଲେ ଦେବ ରହୁଛି। ଏବେ ଟାଟା, ବାଏ ବାଏ, ଗୁଡ୍ ନାଇଟ୍।